ନମସ୍ତେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଓଡ଼ିଆ ଘରର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏଥିରେ ଜାଣିବା ଅତି କମ୍ ସମୟରେ କିପରି କଳମ ଶାଗ ଭଜା ତିଆରି କରିବା। ଦେଖନ୍ତୁ, ଏଇ ଶାଗ ଭଜା ଦେଖି ଲାଗୁଛି କେତେ ବଢ଼ିଆ ହୋଇଛି। ତେଣୁ ଏହା କିପରି ପ୍ରସ୍ତୁତ କରିବା, ତାହା ଆମେ ଜାଣିଦେବା। ଦେଖନ୍ତୁ, କଳମ ଶାଗ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମୁଁ ଭଲ ଭାବରେ ବାଛି ଦେଇଛି ଏବଂ ବାଛି ଦେଇ ଘାସ ବାହାର କରିଦେଇଛି। ଏହାକୁ ଛୋଟ ଛୋଟ କରି କାଟିଲେ ଅତି କମ୍ ସମୟରେ ଭଜା ତିଆରି ହୋଇପାରିବ। ତେଣୁ ଦେଖନ୍ତୁ, ମୁଁ କିପରି ଛୋଟ ଛୋଟ କରି କାଟୁଛି ଏବଂ କାଟିଲା ପରେ ଟୋକେଇରେ ରଖୁଛି, କାରଣ ଏଇ ଟୋକେଇରେ ରଖିଲେ ଭଲ ଭାବରେ ମୁଁ ଏହାକୁ ଧୋଇପାରିବି, ଯାହାଦ୍ୱାରା କି ଶାଗରୁ ବାଲି ବାହାରିଯିବ। ଏବେ ଦେଖନ୍ତୁ, ଶାଗ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଏଥିରେ ଦରକାର। ବେଶୀ କିଛି ଦରକାର ନାହିଁ। ଏଥିରେ ଛେଚା ହୋଇଥିବା କିଛି ରସୁଣ ମୁଁ ନେଇଛି, କଞ୍ଚା ଲଙ୍କା ଦୁଇଟି ନେଇଛି, ଯାହାକୁ ମୁଁ ଭଲ ଭାବରେ ଛେଚି ଦେଇଛି, ଏବଂ ଗୋଟା ଜିରା ମଧ୍ୟ କିଛି ନେଇଛି। ପ୍ରଥମେ କଡ଼େଇରେ ମୁଁ କ'ଣ କରିବି? ତେଲ ପକାଇଲି। ତେଲ ଭଲ ଭାବରେ ଗରମ ହେବା ପରେ ତାପରେ କଞ୍ଚା ଲଙ୍କା ପକାଇଲି ଏବଂ ରସୁଣ ଓ ଜିରା ମଧ୍ୟ ପକାଇଲି। ପକାଇ ସାରିବା ପରେ ମୁଁ ଏହାକୁ ଓଲଟ ପାଲଟ କଲି। ଭଲ ଭାବରେ ରସୁଣ ଭାଜିବା ପରେ ଦେଖନ୍ତୁ, ମୁଁ ଟୋକେଇରେ ଧୋଇ ରଖିଥିବା ଶାଗ ପକାଇଲି ଏବଂ ଭଲ ଭାବରେ ଶାଗ ପକାଇବା ପରେ ଲୁଣ କିଛି ପକାଇଲି। ଶାଗକୁ ଦେଖି ଲୁଣ ପକାଇଲା ବେଳେ ଆପଣମାନେ ଅଳ୍ପ ଟିକେ ଲୁଣ ପକାଇବେ। ବେଶୀ ଲୁଣ ପକାଇବା ଦ୍ୱାରା ଲୁଣିଆ ହୋଇଯିବ। ଏହାପରେ ମୁଁ ଢାଙ୍କୁଣାକୁ ଭଲ ଭାବରେ ବନ୍ଦ କଲି। ବହୁତ କମ୍ ସମୟ ପରେ ଢାଙ୍କୁଣା ଖୋଲିଲା ପରେ ଦେଖନ୍ତୁ, ଶାଗ ହୋଇଗଲା, କିନ୍ତୁ ଅଳ୍ପ କିଛି କିଛି ପାଣି ରହିଛି। ଏହି ପାଣିକୁ ଭଲ ଭାବରେ ମାରିବା ପାଇଁ ଗ୍ୟାସ୍ର ଆଞ୍ଚକୁ ଆଉ ଟିକେ ବଢ଼ାଇ ଦେଲି ଏବଂ ଏହାପରେ ଦେଖନ୍ତୁ କିପରି ଭାବରେ ଗରମ ଗରମ ଶାଗ ଭଜା ପ୍ରସ୍ତୁତ ହୋଇଗଲା। ବହୁତ କମ୍ ସମୟ ଲାଗିଲା ଏ ଶାଗ ଭଜାକୁ କରିବା ପାଇଁ। ତେଣୁ ଏ ଶାଗ ଭଜାକୁ ଏବେ କ'ଣ କରିବେ? ପଖାଳ ଦେଇ ଆପଣମାନେ ଖାଇପାରିବେ। ଏହିପରି ଭାବରେ ବିଭିନ୍ନ ପ୍ରକାର ଆଇଟମ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗ ପଡ଼ୋଶୀଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। Thank you.